ପ୍ରକୃତିର ଅଦ୍ଭୁତ ଜୀବ, ତିନୋଟି ଆଖିରେ ଦେଖେ ଆଉ ପାଦରେ ନିଏ ନିଶ୍ୱାସ। ସମୁଦ୍ର ଜଗତ ଏବେ ବି ରହସ୍ୟ ଭରା। ସମୁଦ୍ରରେ ଏପରି କିଛି ଜୀବ ରହିଛନ୍ତି ଯେଉଁମାନେ ଲୋକଲୋଚନରୁ ଦୂରେଇ ରହିଛନ୍ତି, କିନ୍ତୁ ଏମାନେ ହୋଇଥାନ୍ତି ବହୁତ ଭିନ୍ନ, ଯାହାକୁ ଦେଖିବା ପରେ ଲୋକମାନେ ହୋଇଥାନ୍ତି ଆଶ୍ଚର୍ଯ୍ୟ। ଏବେ ଏପରି ଏକ ଜୀବ ସାମ୍ନାକୁ ଆସିଛି ଯାହା ଖୁବ୍ ଚର୍ଚ୍ଚାରେ ରହିଛି। ତେବେ ଏହି ଜୀବଟିର ନାଁ ହେଉଛି ସି ମଙ୍କି, ଯାହାର ରହିଛି ତିନୋଟି ଆଖି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି ଏହି ଜୀବଟି ପାଦରେ ନେଇଥାଏ ନିଶ୍ୱାସ। ବୈଜ୍ଞାନିକଙ୍କର କହିବା ଅନୁସାରେ ସି ମଙ୍କି କେବଳ ଗୋଟିଏ ଆଖି ସାହାଯ୍ୟରେ ଜନ୍ମ ହୁଅନ୍ତି, ଏହା ସମୟ ସହିତ ବଢ଼ିଥାନ୍ତି, ଆଉ ଏହାପରେ ଆଉ ଦୁଇଟି ଆଖି ବି ତାଙ୍କର ବିକଶିତ ହୋଇଥାଏ। ତେବେ ଏହି ଜୀବଟି କେବଳ 2 ଇଞ୍ଚର ହୋଇଥାଏ। ଏମାନେ ମାତ୍ର 2-3 ମାସ ବଞ୍ଚିଥାନ୍ତି ଏବଂ ମାଧ୍ୟାକର୍ଷଣ ନିୟମ ଏମାନଙ୍କ ଉପରେ ଲାଗୁ ହୋଇନଥାଏ। ସି ମଙ୍କି ଫୋଟୋଟେକ୍ସିକ୍ ହୋଇଥାଏ, ଅର୍ଥାତ୍ ଏମାନେ ଆଲୋକ ପ୍ରତି ଆକର୍ଷିତ ହୁଅନ୍ତି। ଯଦି ପାଣିରେ ଆଲୋକକୁ ପକାନ୍ତି ତେବେ ସି ମଙ୍କି ଆଲୋକ ଆଡ଼କୁ ପହଁରୁଥିବା ଦେଖିବାକୁ ମିଳିଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।